ଲାହିରି ଗୀତ ସାଜିଲା ଚୀନରେ ଅସନ୍ତୋଷର କାରଣ। ଚୀନରେ କମ୍ୟୁନିଷ୍ଟ ସରକାର ବିରୁଦ୍ଧରେ ଲୋକମାନେ ବାପି ଲାହିରିଙ୍କ ଗୀତ ଗାଇ ବ୍ୟକ୍ତ କରୁଛନ୍ତି ଅସନ୍ତୋଷ। ଲକଡାଉନ କାରଣରୁ ଲୋକମାନେ ଭୋକରେ ହେଉଛନ୍ତି ଆଉଟ ପାଉଟ। ବାପିଙ୍କ ଗୀତ ଜିମି ଜିମି ଗାଉଛନ୍ତି, ଅର୍ଥାତ୍ ମୋତେ ଭାତ ଦିଅ। ଚୀନରେ କରୋନା ମାମଲା ବଢୁଥିବା କାରଣରୁ ସେଠାରେ ଲକଡାଉନ ଲଗାଇ ଦିଆଯାଇଛି। ଲୋକମାନଙ୍କୁ ଘର ମଧ୍ୟରେ ରହିବାକୁ ବାଧ୍ୟ କରାଯାଉଛି, ସେମାନଙ୍କୁ ବାହାରକୁ ଯିବାକୁ ଦିଆଯାଉନାହିଁ। ଏଭଳି ସ୍ଥିତିରେ ଚୀନର ଲୋକମାନଙ୍କୁ ଠିକ୍ ଭାବେ ଖାଇବାକୁ ମଧ୍ୟ ମିଳୁନାହିଁ, ତେଣୁ ସେମାନେ ଏହାର ବିରୋଧ କରିବା ଆରମ୍ଭ କଲେଣି। ହେଲେ ବିରୋଧର ସ୍ୱର ସାଜିଛି ଭାରତର ସଙ୍ଗୀତ ନିର୍ଦ୍ଦେଶକ ବାପି ଲାହିରିଙ୍କ ଏ ଗୀତ। ବାପି ଲାହିରିଙ୍କ 1982 ମସିହାର ଗୀତ ଜିମି ଜିମି ଆଜା ଆଜା ଗୀତ ଗାଇ ସେମାନେ ଏହାର ବିରୋଧ କରୁଛନ୍ତି। ଏ ସମ୍ପର୍କିତ ଅନେକ ଭିଡିଓ ଏବେ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି, କିନ୍ତୁ ଏହାର ବିଶେଷ କଥା ହେଲା ଯେ ଏହି ଗୀତକୁ ହିନ୍ଦୀରେ ନୁହେଁ ବରଂ ଚୀନରେ କୁହାଯାଉଥିବା ମାଣ୍ଡାରିନ୍ ଭାଷାରେ ଅନୁବାଦ କରାଯାଇଛି। ଚୀନରେ ଜିମି ଜିମି ଗୀତ ଭାଇରାଲ ହେଉଛି, ଯାହାର ଅର୍ଥ ହେଲା ମୋତେ ଭାତ ଦିଅ, ମୋତେ ଭାତ ଦିଅ। ଚୀନର ନାଗରିକମାନଙ୍କର ଅନେକ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଚୀନର ନିଜର ସୋସିଆଲ ମିଡିଆ ସାଇଟ୍ ଦୋୟୁଇନ୍, ଯାହା ଟିକ୍ଟକ୍ ପରି, ସେଠାରେ ଏହି ଭିଡିଓ ଦେଖିବାକୁ ମିଳୁଛି। ଅନେକ ମହିଳା ଭିଡିଓରେ ଭାରତୀୟ ଶାଢ଼ୀ, କୁର୍ତ୍ତା ଆଦି ପିନ୍ଧିଥିବା ମଧ୍ୟ ଦେଖାଯାଉଛି। ଲୋକମାନେ ଖାଲି ବାସନ କୁସନ ଦେଖାଇ ଭିଡିଓ ଓ ରିଲ୍ ତିଆରି କରୁଛନ୍ତି। ସେମାନେ ଖାଲି ଥିବା ବାସନ କୁସନ ଜରିଆରେ ଦେଖାଇବାକୁ ଚାହୁଁଛନ୍ତି ଯେ ଲକଡାଉନ କାରଣରୁ ତାଙ୍କ ନିକଟରେ ଆଉ କିଛି ଭୋଜନ ସାମଗ୍ରୀ ବଳି ନାହିଁ। ଏପରି କରି ସେମାନେ ସରକାରଙ୍କ ବିରୋଧରେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ବାସ୍ତବରେ ଦେଖିବାକୁ ଗଲେ ଜିରୋ କୋଭିଡ୍ ନୀତି କାରଣରୁ ଚୀନ ଫସି ସାରିଛି। ସାଂଘାଇ ଭଳି ଅନେକ ସହରଗୁଡ଼ିକର ଜନସଂଖ୍ୟା 2.5 କୋଟିରୁ ଅଧିକ, ସେଠାରେ ଲୋକମାନେ ସେମାନଙ୍କ ଘର ଭିତରେ ରହିବାକୁ ବାଧ୍ୟ ହୋଇଛନ୍ତି। ଅନ୍ୟପକ୍ଷରେ ବିଭିନ୍ନ ବିଦେଶୀ ଗଣମାଧ୍ୟମ ରିପୋର୍ଟରେ ଏପରି ଖବର ପ୍ରସାରିତ ହୋଇଛି ଯେ ଚଳିତ ବର୍ଷ ଅକ୍ଟୋବର ମାସରେ ବେମାର ହେବା ପରେ ଶ୍ରମିକମାନଙ୍କର ଚିକିତ୍ସା ନ କରାଯିବା କାରଣରୁ ଶ୍ରମିକମାନେ କାରଖାନା ଛାଡ଼ିବା ଆରମ୍ଭ କରିଦେଇଛନ୍ତି। ଗତ ମାସ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ଦେଶରେ କରୋନା ମାମଲା ବଢୁଥିବା କାରଣରୁ ଲକଡାଉନ କରିବାକୁ ନିର୍ଦ୍ଦେଶ ଦେଉଥିଲେ, ଏହାପରେ ସେଠାରେ ଲକଡାଉନ ଚାଲିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।